हेलो नमस्कार, मु संतोष कुमार प्रधान आपण मानक संतोष स्टडी पॉइंट को स्वागत जनावि। आमे माने ऑलरेडी यूनिट टू कभर कर सारे एवं आज आमे माने गोटे नुआ यूनिट यूनिट थ्री स्टार्ट करवा। एटा एमती गोटे यूनिट जो थे कि पिलामानंकर सबुबेले ए कॉन्सेप्ट विषय रे कन्फ्यूजन रुहे, तांका मनरे सबुबेले द्वंद रुहे एवं एटा प्राय इकोनॉमिक्स जे पर्यंत पढ़ी तुम्हें माने जीव सबुबेले ए कॉन्सेप्टटा तुम्हारा निहाती आवश्यक। ତ ତୁମେମାନେ ଭିଡ଼ିଓଟିକୁ ଭଲରେ ଦେଖ, ତାହେଲେ ଯାଇକି ଏ କନସେପ୍ଟ ବିଷୟରେ ଠିକ୍ ଭାବରେ ବୁଝିପାରିବ। ତ ଚାଲ ଦେଖିବା ଏ ଭିଡ଼ିଓରେ କ'ଣ ସବୁ ଅଛି। ପ୍ରଥମେ ଆମେ ଦେଖିବା ଚାହିଦା କ'ଣ, ହ୍ୱାଟ ଇଜ୍ ଡିମାଣ୍ଡ। ତାପରେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ଚାହିଦାକୁ ସବୁ କେଉଁ ଉପାଦାନ ପ୍ରଭାବିତ କରୁଛି ସେ ବିଷୟରେ ଦେଖିବା, ଦ ଫ୍ୟାକ୍ଟର୍ସ ଦ୍ୟାଟ୍ ଆଫେକ୍ଟିଂ ଡିମାଣ୍ଡ। ଏବଂ ଫାଇନାଲି ଚାହିଦା ଫଳନ ବା ଡିମାଣ୍ଡ ଫଙ୍କସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖିବା ଚାଲ ଚାହିଦା କ'ଣ। ଚାହିଦା ଏଇ ୱାର୍ଡରୁ ହିଁ ବୁଝ ତା ମିନିଂ କ'ଣ, ଚାହିଦା ଅର୍ଥ କ'ଣ। ଚାହିଦା ଅର୍ଥ ହେଉଛି ଚାହିଁବା। ଦେଖ ଏ ଲେଖା ହେଇଛି, ସାଧାରଣ ଭାଷାରେ ଚାହିଦା କହିଲେ ଇଚ୍ଛା ବା ଅଭିଳାଷକୁ ବୁଝାଏ। ସାଧାରଣ ଭାଷାରେ ଚାହିଦା କହିଲେ କୌଣସି ଜିନିଷ ପାଇବାକୁ ଇଚ୍ଛା କରିବା ବା କୌଣସି ଜିନିଷ ପାଇଁ ଅଭିଳାଷ କରିବାକୁ ବୁଝାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଅର୍ଥଶାସ୍ତ୍ରରେ ତାହେଲେ ଚାହିଦାର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହେଲା। ଅଲଗା କ'ଣ, ସମସ୍ତ ଇଚ୍ଛା ଅର୍ଥଶାସ୍ତ୍ରରେ ଚାହିଦା ପଦବାଚ୍ୟ ନୁହେଁ। ଆମେ ଯେକୌଣସି ଜିନିଷକୁ ପାଇବାକୁ ଇଚ୍ଛା କରିବା ସେଇଟାକୁ ତ ଆମେ ଚାହିଦା କହିପାରିବା, କିନ୍ତୁ ଅର୍ଥଶାସ୍ତ୍ରରେ ସମସ୍ତ ଦ୍ରବ୍ୟ ପାଇବାକୁ ଇଚ୍ଛା କଲେ ସେଇଟାକୁ ଚାହିଦା କୁହାଯିବନି, ତାହେଲେ କ'ଣ କଲେ ସେଇଟା ଚାହିଦା କୁହାଯିବ। ତେଣୁ ଅର୍ଥଶାସ୍ତ୍ରରେ ଚାହିଦା କହିଲେ କେବଳ ସେହି ଇଚ୍ଛାକୁ ବୁଝାଏ ଯେଉଁଗୁଡ଼ିକ ଫଳପ୍ରଦ ବା ପୂରଣକ୍ଷମ। ତାହେଲେ ଆମେ ଜାଣିଲେ ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଯେଉଁ ଇଚ୍ଛା ଗୁଡ଼ିକ ପୂରଣ ହେଇପାରୁଥିବ ସେ ଇଚ୍ଛାକୁ ଆମେ ଅର୍ଥଶାସ୍ତ୍ରରେ ଚାହିଦା କହିବା ହେଲା। ତେଣୁ ଜଣେ ଭିକ୍ଷୁକ ମୋଟର କାର୍ ପାଇଁ ଇଚ୍ଛା କରିପାରନ୍ତି ନିଶ୍ଚିନ୍ତ ରୂପେ। ସମସ୍ତେ ସବୁ ବ୍ୟକ୍ତି ନିଶ୍ଚିନ୍ତ ରୂପେ କୌଣସି ନା କୌଣସି ଦ୍ରବ୍ୟ ପାଇବାକୁ ଇଚ୍ଛା କରିପାରନ୍ତି, ପାଇବା ହାସଲ କରିବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ ତାଙ୍କର ଏହି ଇଚ୍ଛା ଫଳପ୍ରଦ ନୁହେଁ ନିଶ୍ଚିନ୍ତ ରୂପେ। ଯେହେତୁ ଜଣେ ସେ ଭିକ୍ଷୁକ, ତାଙ୍କୁ ତ ଖାଇବାକୁ ଠିକରେ ମିଳୁନଥିବ ନା, ତ ସେ କାର୍ ପାଇଁ ଇଚ୍ଛା କଲେ କାର୍ କିଣିପାରିବେନି, କାରଣ ମୋଟର କାର୍ କ୍ରୟ ପାଇଁ ତାଙ୍କର ସାମର୍ଥ୍ୟ ନାହିଁ ନିଶ୍ଚିନ୍ତ ରୂପେ। ମୋଟର କାର୍ କ୍ରୟ କରିବା ପାଇଁ ତାଙ୍କ ପାଖରେ ପଇସା ନଥିବ, ତାଙ୍କ ପାଖରେ ସେ ସାମର୍ଥ୍ୟ ଶକ୍ତି ନଥିବ। ତ ଏଇଟା ଅର୍ଥଶାସ୍ତ୍ରରେ କେବେ ହେଲେ ଚାହିଦା ପଦବାଚ୍ୟ ନୁହେଁ। ଠିକ୍ ସେହିପରି ଜଣେ ଜଣେ ଧନଶାଳୀ କୃପଣ ବ୍ୟକ୍ତି ମୋଟର କାର୍ କ୍ରୟ ପାଇଁ କେବଳ ଇଚ୍ଛା ପ୍ରକାଶ କଲେ ତାଙ୍କ ଇଚ୍ଛା ଫଳପ୍ରଦ ହେବ ନାହିଁ, ଠିକ୍ କଥା। ଯଦି ଜଣେ ଜଣେ ଦେଖିଥିବ ତମେ ଥରେ ଥରେ ଜଣେ ବ୍ୟକ୍ତି ଥିବେ, ତାଙ୍କର ମାନେ ଜିନିଷ କିଣିବାକୁ ତ ବହୁତ ଇଚ୍ଛା ଥିବ, କିନ୍ତୁ ସେମାନେ କଞ୍ଜୁସ୍ ଟାଇପ୍ର, ସେମାନେ ସେ ଜିନିଷକୁ କିଣିବାକୁ ପଇସା ଦେବାକୁ ଚାହିଁବେନି। ତ ସେମିତି ହେଲେ ଅର୍ଥଶାସ୍ତ୍ରରେ ସେଇଟା କେବେ ହେଲେ ଚାହିଦା ପଦବାଚ୍ୟ ହେବ ନାହିଁ। ତମ ପାଖରେ ପଇସା ଅଛି କିନ୍ତୁ ତମେ ଦେବାକୁ ସେ ଜିନିଷ ପାଇଁ ଇଚ୍ଛା ପ୍ରକାଶ କରୁନଥିବ, ତାହେଲେ ସେଇଟା ଅର୍ଥଶାସ୍ତ୍ରରେ ଚାହିଦା ପଦବାଚ୍ୟ ନୁହେଁ। ତେଣୁ ଚାହିଦା ବା ଇଚ୍ଛାକୁ ଫଳପ୍ରଦ କରିବା ପାଇଁ ତିନୋଟି ସର୍ତ୍ତ ପୂରଣ ହେବା ଆବଶ୍ୟକ। ତାହେଲେ ଗୋଟେ ଇଚ୍ଛା ଫଳପ୍ରଦ ହେବାକୁ ହେଲେ, ଗୋଟେ ଚାହିଦା ଫଳପ୍ରଦ କରିବାକୁ ହେଲେ ତିନୋଟି କଣ୍ଡିସନ୍ସ ଅଛି, ତିନୋଟି ସର୍ତ୍ତ ଅଛି। କ'ଣ ସେ ତିନୋଟି କଣ୍ଡିସନ୍ସ ଦେଖିବା, ଦ୍ରବ୍ୟ ବା ସେବା ଲାଭ ପାଇଁ ଇଚ୍ଛା, କୌଣସି ଦ୍ରବ୍ୟ ବା ସେବା ପ୍ରଥମେ ପାଇବା ପାଇଁ ଇଚ୍ଛା କରିବା ଆବଶ୍ୟକ। ତାପରେ କ୍ରୟ ଶକ୍ତି, ସେ ଜିନିଷକୁ କିଣିବା ପାଇଁ କ୍ରୟ କରିବା ପାଇଁ ଆମ ପାଖରେ ଶକ୍ତି ଥିବା ଦରକାର, ଆମ ପାଖରେ ଟଙ୍କା ଥିବା ଦରକାର ସେ ଜିନିଷକୁ ଆମେ କିଣିପାରୁଥିବା। ତାପରେ ଅର୍ଥତ୍ୟାଗ ପାଇଁ ସମ୍ମତି, ଅର୍ଥତ୍ୟାଗ ପାଇଁ ଖାଲି ଟଙ୍କା ବି ପାଖରେ ଥିଲେ ହେବନି, ଆମେ ସେ ଜିନିଷ ପାଇବାକୁ ହେଲେ ତା ବଦଳରେ ଆମକୁ ଟଙ୍କା ଦେଇପାରୁଥିବା ଦରକାର, ଟଙ୍କା ଖର୍ଚ୍ଚ କରିପାରୁଥିବା ଦରକାର, ତାହେଲେ ଯାଇକି ସେଇଟାକୁ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାର ମାନ୍ୟତା ଦିଆଯିବ ହେଲା। ତ ଏହି ସମସ୍ତ ସର୍ତ୍ତ ପୂରଣ କରୁଥିବା ଇଚ୍ଛାକୁ ଫଳପ୍ରଦ ଇଚ୍ଛା ବା ଇଫେକ୍ଟିଭ ଡିଜାୟାର ଡିମାଣ୍ଡ କୁହାଯାଏ। ତ ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଇଚ୍ଛାକୁ ବୁଝାଇଥାଏ, ଚାହିଦା ସର୍ବଦା ନିର୍ଦ୍ଦିଷ୍ଟ ଦର ଓ ନିର୍ଦ୍ଦିଷ୍ଟ ସମୟ ସହ ସମ୍ପୃକ୍ତ। ନିଶ୍ଚିତ ରୂପେ ଚାହିଦା ସବୁବେଳେ ଯେଉଁ ଡିମାଣ୍ଡ କନସେପ୍ଟଟା ଅଛି ଚାହିଦା, ସେ ସବୁବେଳେ କୌଣସି ଦ୍ରବ୍ୟର ଦର ଏବଂ ନିର୍ଦ୍ଦିଷ୍ଟ ସମୟ ସହ ସବୁବେଳେ ସମ୍ପୃକ୍ତ। ତ ତେଣୁ ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ଦରରେ ଏବଂ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଉଥିବା ଦ୍ରବ୍ୟ ଓ ସେବାର ପରିମାଣକୁ ବୁଝାଏ। ତେଣୁ ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ
ଏବଂ ଏକ ନିର୍ଦ୍ଦିଷ୍ଟ ଦରରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଇଥାଏ। ତ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ଅଧ୍ୟାପକ ବେନହାମଙ୍କ ମତରେ ନିର୍ଦ୍ଦିଷ୍ଟ ଦାମରେ କୌଣସି ଦ୍ରବ୍ୟର ଚାହିଦା ନିର୍ଦ୍ଦିଷ୍ଟ ସମୟରେ ଉକ୍ତ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଇଥାଏ। ତ ଇକୋନୋମିଷ୍ଟ ବେନହାମ ମଧ୍ୟ କହିଲେ କୌଣସି ଏକ ଦ୍ରବ୍ୟର ଚାହିଦା ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ଏକ ନିର୍ଦ୍ଦିଷ୍ଟ ଦରରେ ସେହି ଦ୍ରବ୍ୟର କେତେ ପରିମାଣରେ ଆମେ ସେ ଦ୍ରବ୍ୟ କ୍ରୟ କରିପାରୁଛେ ତାହା ହେଉଛି ଅର୍ଥଶାସ୍ତ୍ରରେ ଚାହିଦା। ତ ଦ ଡିମାଣ୍ଡ ଅଫ୍ ଫର ସରି ଦ ଡିମାଣ୍ଡ ଫର ଏନିଥିଙ୍ଗ ଲୁଡ୍ ଅଲୱେଜ୍ ଆଟ୍ ଏ ଗିଭେନ୍ ପ୍ରାଇସ୍। ତ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଯଦି ନିର୍ଦ୍ଦିଷ୍ଟ ଦରରେ କୌଣସି ଯଦି ଦ୍ରବ୍ୟ ଗୋଟେ ପାଇବାକୁ ଇଚ୍ଛା କରିବା, ଇଜ୍ ଦ ଆମାଉଣ୍ଟ ଅଫ୍ ଇଟି ହୁଇଚ୍ ୱିଲ୍ ବି ବ୍ରଟ୍ ଫର ୟୁନିଟ୍ ଅଫ୍ ଟାଇମ୍ ଆଟ୍ ଦ୍ୟାଟ୍ ପ୍ରାଇସ୍। ତ ଆମେମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦରରେ ସେ ଦ୍ରବ୍ୟର କେତେ ପରିମାଣରେ କ୍ରୟ କରିପାରୁଛେ ତାହା ହେଉଛି ଅର୍ଥଶାସ୍ତ୍ରରେ ଡିମାଣ୍ଡ। ତାପରେ ଦେଖିବା ତ ଏକ ନିର୍ଦ୍ଦିଷ୍ଟ ଦାମ ଓ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣର ଦ୍ରବ୍ୟ କ୍ରୟ କରାଯାଏ ତାହାକୁ ଚାହିଦା କୁହାଯାଏ। ତମେ ଚାହିଦାର ଡେଫିନେସନ ପଢ଼ିଲେ ଏଇଟା ଲେଖିପାରିବ ହେଲା। ତାପରେ ଦେଖିବା ଏବେ ଆମେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଦ ଫ୍ୟାକ୍ଟର୍ସ ଦ୍ୟାଟ୍ ଆଫେକ୍ଟିଂ ଡିମାଣ୍ଡ ହେଲା। କୌଣସି ଦ୍ରବ୍ୟ ବା ସେବାର ଚାହିଦା ବହୁବିଧ ଉପାଦାନମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତ କୌଣସି ଦ୍ରବ୍ୟ ଓ ସେବାର ଚାହିଦା ବହୁ ଦ୍ୱାରା ଉପାଦାନମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେକୌଣସି ଉପାଦାନର ପରିବର୍ତ୍ତନ ଚାହିଦାର ପରିମାଣରେ କିମ୍ବା କୌଣସି ଦ୍ରବ୍ୟର ଚାହିଦାରେ ପରିମାଣ ପରିବର୍ତ୍ତନ ଆଣିପାରେ। ଚାହିଦାକୁ ପ୍ରଭାବିତ କରୁଥିବା ଏହି ସମସ୍ତ ଉପାଦାନକୁ ଚାହିଦାର ନିର୍ଦ୍ଧାରଣକାରୀ ମଧ୍ୟ କୁହାଯାଏ। ତ ଚାହିଦାକୁ ଯେଉଁ ସବୁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଥାଏ ତାହାକୁ ଆମେ ଚାହିଦାର ନିର୍ଦ୍ଧାରଣକାରୀ ବୋଲି ମଧ୍ୟ କହିପାରିବା। ତ ପ୍ରଥମେ ଦେଖିବା ଆମେ ଚାହିଦାକୁ ପ୍ରଥମେ କ'ଣ ପ୍ରଭାବିତ କରୁଛି, ଦ୍ରବ୍ୟର ଦର ପ୍ରାଇସ୍, ଯେଉଁ କମୋଡିଟିର ପ୍ରାଇସ୍ ଅଫ୍ କମୋଡିଟି, ଦ୍ରବ୍ୟର ଦର ଚାହିଦାକୁ ନିଶ୍ଚିନ୍ତ ରୂପେ ପ୍ରଭାବିତ କରିବ। କିପରି ରୂପେ ପ୍ରଭାବିତ କରିବ ଦେଖିବା, ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣକାରୀ, ଦ୍ରବ୍ୟର ସରି ଦାମ ଓ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟରେ ପ୍ରାୟତଃ ପରୋକ୍ଷ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ପରୋକ୍ଷ ସମ୍ପର୍କ ମାନେ ନେଗେଟିଭ ରିଲେସନ, ନେଗେଟିଭ ରିଲେସନ ମାନେ ଗୋଟେ ବଢ଼ିଲେ ଗୋଟେ ବଢ଼ୁଥିବ ଯଦି ଆଉ ଗୋଟେ କମୁଥିବ ହେଲା। କେମିତି ରୂପେ ଦେଖ, ଦେଖ ଦ୍ରବ୍ୟର ଦାମ ବୃଦ୍ଧି ସହ ଚାହିଦାର ପରିମାଣ ହ୍ରାସ ପାଏ, ଠିକ୍ ସେହିପରି ଦ୍ରବ୍ୟର ଦାମର ହ୍ରାସ ସହ ଚାହିଦାର ପରିମାଣ ବୃଦ୍ଧି ଘଟେ। କେମିତି ରୂପେ ଦେଖ, ଯଦି ଗୋଟେ ଲୋକଟେ କୌଣସି ଗୋଟେ ଜିନିଷକୁ, ଏବେ ଦେଖ କ'ଣ ଚାଲିଛି, ବିଗ୍ ବିଲିୟନ୍ ଡେଜ୍ ଚାଲିଛି, ଫ୍ଲିପକାର୍ଟ ମିନ୍ତ୍ରା ହଉ ଆମାଜନ୍ ସପିଂରେ ହଉ, ତ ସମସ୍ତେ ଦେଖିବ ସବୁ ଜିନିଷର ରେଟ୍ କମିଯାଉଛି, ପ୍ରାଇସ୍ ସେଇ ସମୟରେ କମିଯାଉଛି। କମିଯିବା ଫଳରେ ସମସ୍ତେ କ'ଣ କରୁଛନ୍ତି, ଯେଉଁଟା ଆଗରୁ ସପୋଜ୍ ଗୋଟେ ଜିନିଷଟେ ଥିଲା 1000 ଟଙ୍କା, 999 ଟଙ୍କା ଥିଲା ହେଲା, ଏ ସମୟରେ ସେଇଟା କେତେ ଟଙ୍କା ହେଇଯାଉଛି, ମନେକର ସପୋଜ୍ ହେଇଗଲା 499 ଟଙ୍କା। ତ ପ୍ରାଇସ୍ଟା ଏମିତି ଗୋଟେ ଜିନିଷ, ଦ୍ରବ୍ୟର ଦର ଏମିତି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କୁ ସେ ଜିନିଷ କିଣିବା ପାଇଁ ବହୁତ ମାତ୍ରାରେ ପ୍ରଭାବିତ କରିବ। କିପରି ରୂପେ, ତ ଯେଉଁଟା 999 ଟଙ୍କା ଥିଲା ଏଇ ସମୟରେ ଆମମାନଙ୍କ ପାଖରେ ପଇସା ନଥିଲେ ବି ଆମେ କାହାଠୁ ଧାର ଆଣିକିନା କାହିଁକି ଯଦି ସେ ଦ୍ରବ୍ୟ କିଣିବାକୁ ଆମର ଇଚ୍ଛା ଅଛି ତ ଆମେ ସେ ଜିନିଷକୁ କିଣି ଦେଉଛେ ହେଲା। ତ ଦ୍ରବ୍ୟର ଦର ହେଉଛି ଗୋଟେ ସବୁଠୁ ବଡ଼ ପ୍ରଭାବିତ କରୁଛି, ମାନେ ବହୁତ ବଡ଼ ଉପାଦାନ ଗୋଟେ ଚାହିଦାକୁ ପ୍ରଭାବିତ କରିବା ପାଇଁ ହେଲା। ତାପରେ ଦେଖିବା ଉପଭୋକ୍ତାଙ୍କ ଆୟ ନିଶ୍ଚିନ୍ତ ରୂପେ, ଇନକମ୍ ଅଫ୍ ଦ କନଜ୍ୟୁମର, ଯେଉଁ ଲୋକଟା ଇନକମ୍ ଯାହାର ଯେତିକି ଥିବ ତ ସିଏ ସେଇ ଅନୁସାରେ ଜିନିଷ କିଣିବା ପାଇଁ ଇଚ୍ଛା କରିବ ନା। ଜଣଙ୍କ ପାଖରେ ଇନକମ୍ ନଥିବ କିଛି, ଜଣେ ମନେକର ସପୋଜ୍ ପାଉଥିବ 5000 ଟଙ୍କା, ସିଏ ଯେଉଁ ଜିନିଷ କିଣିବାକୁ ଇଚ୍ଛା କରିବ, ଯିଏ ପାଉଥିବ 50000 ଟଙ୍କା ତାର ନିଶ୍ଚିନ୍ତ ରୂପେ ଡିମାଣ୍ଡ ଅଧିକ ରହିବ ଜିନିଷ କିଣିବା ପାଇଁ, ସିଏ ନିଶ୍ଚିନ୍ତ ରୂପେ ଅଧିକ ଜିନିଷ କିଣିବା ପାଇଁ ଇଚ୍ଛା କରିବ ନା। ତ ଏଇଟା ନିଶ୍ଚିନ୍ତ ରୂପେ ଉପଭୋକ୍ତାଙ୍କର ଇନକମ୍ ଉପରେ ମଧ୍ୟ ଚାହିଦାଟା ଡିପେଣ୍ଡ କରୁଛି। କିପରି ରୂପେ ଡିପେଣ୍ଡ କରୁଛି, ଦେଖ ଆୟ ବୃଦ୍ଧି ସହିତ କ୍ରୟ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଏ, ତେଣୁ କୌଣସି ଏକ ଦ୍ରବ୍ୟର ଦାମ ଅପରିବର୍ତ୍ତିତ ଥାଇ ଯଦି ଉପଭୋକ୍ତାଙ୍କର ଆୟ ବୃଦ୍ଧି ଘଟେ ଉକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବା ସ୍ୱାଭାବିକ। ଯଦି କୌଣସି ଏକ ଦ୍ରବ୍ୟର ଦର ମାନଙ୍କର ପରିବର୍ତ୍ତନ ହେଇନି ଠିକ୍ ଅଛି, କିନ୍ତୁ ଲୋକର ଇନକମ୍
ତାର ଯୋଉ ଦରମା ସେ ଯୋଉ ପାଉଛି ସେଇଟା ଯଦି ସପୋଜ ବଢିଯାଉଛି, ଜଣେ 5,000 ପାଉଥିଲା 10,000 ପାଉଛି, କିନ୍ତୁ ସେ ଯୋଉ ଜିନିଷଟା କିଣିବାକୁ ଇଚ୍ଛା କରିଥିଲା ଗୋଟେ ଜିନିଷଟେ ସପୋଜ ସେଟା ମନେକର 1,000 ଟଙ୍କା ଥିଲା, ସେ 10,000 ପାଇଲା ପରେ ବି ସେ ଦ୍ରବ୍ୟର ଦର 1,000 ଟଙ୍କା ଅଛି, ତାହେଲେ ସେ ସେଇଟା କିଣିବା ପାଇଁ ନିଶ୍ଚିନ୍ତ ରୂପେ ତାର ଚାହିଦା ସେଥିରେ ବୃଦ୍ଧି ପାଇବ। ଅବଶ୍ୟ ଯଦି କୌଣ ଦ୍ରବ୍ୟଟି ନିକୃଷ୍ଟ ଦ୍ରବ୍ୟ ହୋଇଥାଏ, ଆୟ ବୃଦ୍ଧି ସହ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ ନାହିଁ, ବରଂ ଚାହିଦା ହ୍ରାସ ପାଇବାର ଲାଗେ। ନିକୃଷ୍ଟ ଦ୍ରବ୍ୟ ଗୋଟେ ଏଇ ଚାହିଦା କନସେପ୍ଟରେ ଗୋଟେ ଅଛି, ନିକୃଷ୍ଟ ଦ୍ରବ୍ୟ ଇନଫେରିଅର କମୋଡିଟି ଯୋଉଟା କୁହାହଉଛି, ମନେକର ଇନଫେରିଅର କମୋଡିଟି ଆମର କୌଣସି ନିକୃଷ୍ଟ ମାନର ଖାଦ୍ୟ ହଉ କି ଆମର ଯୋଉ ଅଛି ମାଣ୍ଡିଆ ଟାଇପ୍, ଏମିତି କିଛି ନିକୃଷ୍ଟ ଦ୍ରବ୍ୟ ସେ ଦେଖାଯାଉଛି। ତ ଯାହାକି ଲୋକମାନଙ୍କର ଇନକମ୍ ବଢ଼ିଲେ ସେ ଦ୍ରବ୍ୟ କିଣିବା ପାଇଁ, ଆମେ ଜାଣିଛେ ଲୋକଙ୍କର ଇନକମ୍ ବଢ଼ିଲେ ଚାହିଦା ବଢ଼ିବ, କିନ୍ତୁ ଇନକମ୍ ବଢ଼ିଲେ ସେ ଲୋକମାନଙ୍କର ସେ ଜିନିଷ କିଣିବା ପାଇଁ ଇଚ୍ଛା ଆଉ ହବନି, ଯେହେତୁ ସେଇଟା ନିକୃଷ୍ଟ ଦ୍ରବ୍ୟ, ଖରାପ ଦ୍ରବ୍ୟ ହେଲା, ନିମ୍ନମାନର ଦ୍ରବ୍ୟ। ସେଥିପାଇଁ ସେ ଲୋକମାନଙ୍କର ଇନକମ୍ ବଢ଼ିଲେ ସେ ଅଧିକ ଭଲ ଜିନିଷ ଖାଇବାକୁ ବା ଭଲ ଜିନିଷ ଡିମାଣ୍ଡ କରିବେ ହେଲା। ତ ଦେଖ ଠିକ ସେହିପରି ଦେଖ ଏଠାରେ କଳା ଧଳା ଏକ୍ଜାମ୍ପଲ ଯଦି ଆମେ ନେବା ଓ ରଙ୍ଗୀନ ଟେଲିଭିଜନର ଉଦାହରଣ ନିଆଯାଇପାରେ, ଠିକ କଥା। ଯଦି ଗୋଟେ ଲୋକର ଇନକମ୍ କମ୍ ଅଛି, ମନେକର 5,000 ଟଙ୍କା ଅଛି, ସିଏ କେଉଁ ଟିଭି ଦେଖିବ? ସପୋଜ ସିଏ ଦେଖୁଛି କ'ଣ, ମନେକର ଦେଖୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହେଲା। ତାର ଇନକମ୍ ଯେତେବେଳେ ହେଇଯିବ 20,000 ଟଙ୍କା ହେଇଗଲା ସପୋଜ ବଢ଼ିଗଲା, ତ ସେ କେଉଁ ଟିଭି ଦେଖିବ? ସିଏ ଆଣିକି ନିଶ୍ଚିନ୍ତ ରୂପେ କଲର୍ ଟିଭି ଦେଖିବ। ଏବେ ତା କଲର୍ ଟିଭି ଦେଖୁନାହାନ୍ତି, ଡାଇରେକ୍ଟ LCD ଆଣିକି ଲଗେଇ ଦେଉଛନ୍ତି ହେଲା। ତ ସିଏ ନିଶ୍ଚିନ୍ତ ରୂପେ ତା ଇନକମ୍ ବଢ଼ିଲେ ସିଏ ଆହୁରି ଭଲ ଜିନିଷ, ତାର ଟିଭି ହଉ କି ସପୋଜ ଜଣେ ଇନକମ୍ କମ୍ ଅଛି ସେ ଗୋଟେ ସ୍କୁଟର ଚଲାଉଛି, କିନ୍ତୁ ତାର ଯଦି ଇନକମ୍ ବଢ଼ିଗଲା ସେ ଗୋଟେ ଭଲ ବାଇକ୍ଟେ କିଣିଦେବ। ଯିଏ ବାଇକ୍ ଚଲାଉଛି ତାର ଇନକମ୍ ବଢ଼ିଗଲେ ଗୋଟେ କାର୍ଟେ ମେବି କିଣିଦେଇପାରେ ହେଲା। ତ ତାପରେ କ'ଣ ଅଛି, ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର। ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର ପୁଣି କ'ଣ, ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ। ଦେଖ ଏଇଟା କେମିତି, ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସ ପ୍ରଥମେ କ'ଣ ଆମେ ଦେଖିବା ହେଲା। ଅନେକ ସମୟରେ ଦେଖାଯାଏ ଯେ ଯେକୌଣସି ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଉକ୍ତ ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟାନ୍ୟ ଦ୍ରବ୍ୟ ମାନଙ୍କର ଦର ଉପରେ ପ୍ରଭାବିତ ହୋଇଥାଏ। ମାନେ ଆମେ ଥରେ ଥରେ ଦେଖିବା ଯେ କୌଣସି ଦ୍ରବ୍ୟର ଚାହିଦା ସେହି ଦ୍ରବ୍ୟ ସହ ସମ୍ପର୍କିତ ଥିବା ଦ୍ରବ୍ୟମାନଙ୍କର ଦର ସହ ମଧ୍ୟ, ଦର ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ ସେ ଦ୍ରବ୍ୟ। ସେ ଜିନିଷ ଗୁଡ଼ାକ ଦେଖିବା କ'ଣ, ଦ୍ରବ୍ୟ ଗୁଡ଼ିକ ସାଧାରଣତଃ ପ୍ରତିସ୍ଥାପନ ଦ୍ରବ୍ୟ, ସବଷ୍ଟିଚ୍ୟୁଟ୍ ଗୁଡ୍ସ ବା ପରିପୂରକ ଦ୍ରବ୍ୟ, କମ୍ପ୍ଲିମେଣ୍ଟାରୀ ଗୁଡ୍ସ ଆକାରରେ ସମ୍ପୃକ୍ତ। ପ୍ରଥମେ ଦେଖ ଏଇ ଯେଉଁ ପ୍ରତିସ୍ଥାପକ ଦ୍ରବ୍ୟ, ଏଇଥିରେ ସବୁବେଳେ କନଫ୍ୟୁଜନ୍ ରହେ। ପ୍ରତିସ୍ଥାପକ, ପ୍ରତିସ୍ଥାପକ ମାନେ କୌଣସି ଗୋଟେ ଦ୍ରବ୍ୟ ବଦଳରେ ଆମେ ଆଉ ଗୋଟେ ଦ୍ରବ୍ୟ ସ୍ଥାପନ କରିବା। ଗୋଟେ ଜିନିଷ ଅଛି, ମୁଁ ଉଦାହରଣ ନେଇଯାଉଛି, ପ୍ରତିସ୍ଥାପନ ମନେକର ଲୋକମାନେ ଅଛନ୍ତି ଚାହା ପିଉଛନ୍ତି, କଫି ପିଉଛନ୍ତି, ତ ଚାହା ବଦଳରେ ଲୋକମାନେ କଫି ଦେଲେ ଚଳିବ ନା ନାହିଁ? କଫି ମଧ୍ୟ ସେଇଟା ମଧ୍ୟ ସବଷ୍ଟିଚ୍ୟୁଟ୍ କରିପାରିବେ, ଆ ବଦଳରେ ସେଇଟା ମଧ୍ୟ ନେଇପାରିବେ। ଗୋଟେ ଜିନିଷ ଜଣେ ଚାହା ପିଇବା ପାଇଁ ଇଚ୍ଛା କରୁଛି, ଚାହାଟା ନାହିଁ, ତ ସେ କଫିରେ କାମ ଚଳେଇ ଦେବ। ଠିକ ସେହିପରି ଜଣଙ୍କର ସପୋଜ ଦେଖ ଯେଉଁ ଘରେ ଆମେ ବ୍ରଶ କରୁଛେ ଯେଉଁ, ତ ରହୁଛି କୋଲଗେଟ୍ ରହୁଛି, ଆଉ ମନେକର ରହୁଛି କ୍ଲୋଜଅପ୍ ରହୁଛି। ତ ଯଦି ସପୋଜ କୋଲଗେଟ୍ ସରିଯାଇଛି, ଆମେ ସେଠି କ'ଣ କରୁଛେ, କ୍ଲୋଜଅପ୍ ଦ୍ୱାରା କାମ ଚଳେଇ ଦେଉଛେ ନା ନାହିଁ? ତ ସେମିତି ହେଉଛି, ଯେଉଁ ଜିନିଷଟା ଗୋଟେ ବଦଳରେ ଆଉ ଗୋଟେ ଯେଉଁଟା ସ୍ଥାପନ କରିବା ଆମେ, ସେଇଟା ହେଉଛି ପ୍ରତିସ୍ଥାପନ। ତାପରେ ପ୍ରତିସ୍ଥାପକ, ତାପରେ ହେଉଛି ବା ପରିପୂରକ ଦ୍ରବ୍ୟ। ପରିପୂରକ, ପରିପୂରକ ମାନେ ପୂରଣ ହେବ, ତା ତା ପାଇଁ ତା ସହ ଆଉ ଗୋଟେ ପୂରଣ ହେଲେ ଯାଇକି ସେଇଟା ଅଭାବଟା ପୂରଣ ହେବ, ସେ ଚାହିଦାଟା ଫୁଲଫିଲ୍ ହେବ। ତ ସେଇଟା କ'ଣ, ଉଦାହରଣ ସ୍ୱରୂପ ଚା ଓ କଫି ପରସ୍ପରର ପ୍ରତିସ୍ଥାପକ। ଯେଉଁ ଜିନିଷଟା ଆମେ କହିଲି, ଚା'ର ଦାମ ବୃଦ୍ଧି ପାଇଲେ ଉପଭୋକ୍ତା ଚା ବଦଳରେ କଫି ପାଇଁ ଇଚ୍ଛା ପ୍ରକାଶ କରିବେ ନିଶ୍ଚିନ୍ତ ରୂପେ। ଯଦି ଚା ଗୋଟାକ 5 ଟଙ୍କା ଅଛି, କଫି ଗୋଟାକ ବି 5 ଟଙ୍କା ଅଛି, ଯଦି ଚା'ର ଦାମଟା 10 ଟଙ୍କା ବଢ଼ିଗଲା, ତ ଲୋକମାନେ ଅଧିକ କ'ଣ ପିଇବେ, କଫି ପିଇବେ, ଯାହା ପାଖରେ ପଇସା ଥିବ ଚା ପିଇବ, ନହେଲେ କଫି ପିଇବେ। ଠିକ ସେହିପରି ଫଳରେ କଫିର ଦାମରେ କୌଣସି ପରିବର୍ତ୍ତନ ନ ଘଟିଥିଲେ ମଧ୍ୟ କଫିର ଚାହିଦା ବୃଦ୍ଧି ପାଇବ। ଏଠି କଫିର ଦାମରେ କୌଣସି ପରିବର୍ତ୍ତନ ଘଟିନି, କିନ୍ତୁ ଚା'ର ଦାମ ବଢ଼ିଗଲା ବୋଲି କଫିର ଚାହିଦା ବଢ଼ିଗଲା ହେଲା। ତେଣୁ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଅନ୍ୟ ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଏ, ଅନ୍ୟ ପକ୍ଷରେ ଦାମ ହ୍ରାସ ପାଇଲେ ତାହାର ପ୍ରତିସ୍ଥାପକ ଦ୍ରବ୍ୟର ଚାହିଦା ମଧ୍ୟ ହ୍ରାସ ପାଇବ ହେଲା। ତାପରେ ଉପଭୋଗ ପାଇଁ ଯେଉଁ ଦୁଇଟି ଦ୍ରବ୍ୟ ଏକତ୍ର ଆବଶ୍ୟକ କରାଯାଏ ତାହାକୁ ପରସ୍ପରର ପରିପୂରକ ଦ୍ରବ୍ୟ କୁହାଯାଏ। ଦୁଇଟା ଦ୍ରବ୍ୟ ମିଶିକି
ଗୋଟେ ଇଚ୍ଛା ପୂରଣ ହେଇ ପାରିଥିବ। ଦେଖ ଉଦାହରଣ କ'ଣ, ଉଦାହରଣ ସ୍ୱରୂପ ମୋଟରସାଇକେଲ ଓ ପେଟ୍ରୋଲ। ଖାଲି ତମକୁ ଜଣେ ଗାଡ଼ି ଦେଇଦେଲା, ତମର ଗାଡ଼ି ଚଲେଇବାକୁ ଜଣଙ୍କର ସପୋଜ ଇଚ୍ଛା ହେଲା, ତ ଖାଲି ସେ ଗାଡ଼ି ଆଣିକି କିଣିଦେଲେ ଥୋଇଦେଲେ ଚଲେଇ ପାରିବ ନା, ସେଥିପାଇଁ ପେଟ୍ରୋଲ ଦରକାର। ଠିକ ସେହିପରି ରିଫିଲ ଓ କଲମ, ଜଣଙ୍କର ଲେଖିବାକୁ ଇଚ୍ଛା ହେଲା, ଲେଖିବା ପାଇଁ କ'ଣ ଦରକାର, ପେନ୍ ପେପର ଦରକାର। ପେନ୍ ପାଇଁ ହେଲେ ତ ଜଣକୁ ସପୋଜ ତମେ ଦେଇକି ପେନ୍ଟେ ଖାଲି ଦେଇଦେବ, ପେପର ଦେବନି, ସେ କେମିତି ଲେଖିବ? ଠିକ ସେହିପରି ଯଦି ପେନ୍ ଦେଇଦେବ, ପେନ୍ରେ କିନ୍ତୁ ରିଫିଲ ନଥିବ, ସ୍ୟାହୀ ନଥିବ, ସେ କେମିତି ଲେଖିବ? ଠିକ ସେହିପରି ଚକ୍ ଓ ବ୍ଲାକବୋର୍ଡ ଇତ୍ୟାଦି ପରସ୍ପରର ପରିପୂରକ। ଚକ୍ ବ୍ଲାକବୋର୍ଡ କେମିତି, ଜଣକୁ ଜଣଙ୍କର ଲେଖିବାକୁ ଇଚ୍ଛା ହେବ, ତାକୁ ଖାଲି ବ୍ଲାକବୋର୍ଡଟା ଦେଇଦେବ, ଚକ୍ ଦେବନି, ତ ସେ ସେମିତି ଲେଖିପାରିବନି ନା, ତାକୁ ଚକ୍ ଦେବ ପ୍ଲସ୍ ବ୍ଲାକବୋର୍ଡ ବି ଦେବ। ହେଲା, ଉପଭୋଗ କ୍ଷେତ୍ରରେ ଉଭୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଗୋଟିଏ ଦ୍ରବ୍ୟର ଅନୁପସ୍ଥିତି ଘଟିଲେ ଉପଭୋଗ ସମ୍ଭବ ହୋଇନଥାଏ। ଦେଖ ଏଠି ହେଉଛି କ'ଣ ହେଉଛି, ଗୋଟେ ଜିନିଷର ଗୋଟେ ଜିନିଷ ବିନା ଆଉ ଗୋଟେ ଜିନିଷକୁ ଆମେ କେବେ ହେଲେ ଏଠି ଉପଭୋଗ କରିପାରିବାନି। କେମିତି ରୂପେ ଦେଖ, ଯଦି ସପୋଜ ପେଟ୍ରୋଲ ନାହିଁ, ଆମେ ଗାଡ଼ି ଚଲେଇ ପାରିବାନି, ସେଠି ଆମେ ସେଟା ତାର ଉପଭୋଗ କରିପାରିବାନି, ଆମ ଇଚ୍ଛା ସେଠି ପୂରଣ ହେବନି, ତ ଦୁଇଟାକର ନିହାତି ସଂଯୋଗ ଆବଶ୍ୟକ। ତ ଏଠି ହେଉଛି କ'ଣ, ଗୋଟିଏ ଦ୍ରବ୍ୟର ଯଦି ଏଠି ସପୋଜ ଗାଡ଼ିର ଦାମ ବଢ଼ିଯାଉଛି, ଏବେ ସବୁ କ'ଣ ହେଇଛି, ଏବେ ଗାଡ଼ିର ଦାମ ବଢ଼ିଛି, ପେଟ୍ରୋଲ ବି ଦାମ ବଢ଼ିଛି, ତ ଗାଡ଼ିର ପେଟ୍ରୋଲ ଦାମ ବଢ଼ିଯାଇଛି, ପେଟ୍ରୋଲ ଦାମ ବଢ଼ିଲେ ଲୋକମାନେ ଏବେ ଆଉ କମ ଗାଡ଼ି ଚଲେଇ, ମାନେ ତାଙ୍କର କ'ଣ ହେଲା, ଗାଡ଼ି ପ୍ରତି ଚାହିଦା କମିଗଲା, ବୁଝିଗଲା ନାହିଁ? ଠିକ ସେହିପରି ଯଦି କ'ଣ ହେବ, ମନେକର ଲୋକମାନେ ମନେକର ଦେଖ ମନେକର ବାଇକ୍ର ଦାମ କ'ଣ ହେଇଯିବ, ବଢ଼ିଛି, ବାଇକ୍ର ଦାମ ବଢ଼ିଗଲେ ଲୋକମାନେ ପେଟ୍ରୋଲର ଚାହିଦା କମ୍ କରିବେ, ପେଟ୍ରୋଲ ଆଉ କମ୍ କିଣିବେ, କ'ଣ ପାଇଁ, ବାଇକ୍ର ଦାମ ବଢ଼ିଗଲା ନା, ସେ ବାଇକ୍ କିଣିବେନି, ତ ପେଟ୍ରୋଲ କାହିଁ, ସେ ପେଟ୍ରୋଲ ପାଇଁ କାହିଁ ଚାହିଦା କରିବେ। ହେଲା, ଠିକ ସେହିପରି ତାପରେ ଦେଖିବା ରୁଚି ଓ ଅନୁରାଗ, ରୁଚି ଓ ଅନୁରାଗ, ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କେମିତି ରୂପେ, ଲୋକମାନଙ୍କର କେତେ ଗୁଡ଼ାଏ ଲୋକ, କେତେ ସବୁ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ରୁଚି ଅଛି। ଆମେ ସପ୍ତାହକ 7 ଦିନ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଖାଉଛେ, ତ ସେ ଅନୁସାରେ ମଧ୍ୟ ତାଙ୍କର କ'ଣ ଦରକାର, ଜିନିଷ ପ୍ରତି ଚାହିଦା ହେବା, ଚାହିଦା ହେଉଛି ନା। ଉପଭୋକ୍ତାଙ୍କର କୌଣସି ଦ୍ରବ୍ୟ ପ୍ରତି ଥିବା ରୁଚି ଓ ଅନୁରାଗର ପରିବର୍ତ୍ତନ ଉକ୍ତ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ପରିବର୍ତ୍ତନର ସୂତ୍ରପାତ କରେ। ଏଠାରେ କହିବା ବାହୁଲ୍ୟ ଯେ ଉପଭୋକ୍ତାମାନଙ୍କର ସ୍କୁଟର ପ୍ରତି ଥିବା ରୁଚି ଓ ଅନୁରାଗ ହ୍ରାସ ପାଇବାରୁ ବଜାରରେ ସ୍କୁଟରର ଚାହିଦା ହ୍ରାସ ଓ ମୋଟରସାଇକେଲର ଚାହିଦାରେ ବୃଦ୍ଧି ଘଟିଛି। ନିଶ୍ଚିତ ରୂପେ ଉପଭୋକ୍ତାଙ୍କର କ'ଣ ହେଉଛି, ସେମାନେ କ'ଣ କରୁଥିଲେ, ଆଗରୁ ବହୁତ ସ୍କୁଟର ପ୍ରିଫର କରୁଥିଲେ, ସ୍କୁଟର, ଏବେ ତ ମୁଁ ଆଉ ସେମିତି ସ୍କୁଟର ବହୁତ କମ୍ ଦେଖୁଛି, ସମସ୍ତେ ବାଇକ୍ ଚଲେଇଲେଣି, ତ ମାର୍କେଟରେ ମଧ୍ୟ ସେଇ ଅନୁସାରେ ଆଉ ସ୍କୁଟର ଆଭେଲେବୁଲ ହେଉନି, ସବୁ ଏଥର କ'ଣ ହେଉଛି, ବାଇକ୍, ସମସ୍ତଙ୍କର ବାଇକ୍ ଚଲା, ବାଇକ୍ କାର୍ ସ୍କୁଟର ବହୁତ କମ୍ ଦେଖିବାକୁ ମିଳୁଛି। ହେଲା, ଠିକ ସେହିପରି ରୁଚି ଓ ଅନୁରାଗ ମଧ୍ୟ କେମିତି ରୂପରେ ମାନେ ପ୍ରଭାବିତ ହେଉଛି, ଏଇଟା ମଧ୍ୟ ରୁଚି ଓ ଅନୁରାଗ ଦ୍ୱାରା ଚାହିଦା କିପରି, ରୁଚି ଓ ଅନୁରାଗ ବିଶେଷତଃ ବିଜ୍ଞାପନ, ପଡ଼ୋଶୀର ଜୀବନଧାରଣ ଶୈଳୀ। ନିଶ୍ଚିତ ରୂପେ ଯଦି ଗୋଟେ ସାଙ୍ଗଟେ କିଏ ଗୋଟେ ବାଇକ୍ କିଣିଛି, ତମର ଯଦି ଗୋଟେ ସାଇକେଲ ଅଛି, ତମେ ଘରେ କମ୍ପ୍ଲେନ୍ କରୁଛ ବାବା କି ମାମା ମୁଁ ବି ବାଇକ୍ କିଣିବି, ତ ସିଏ ଯଦି ତମ ସାଙ୍ଗଟେ ଯଦି ଗୋଟେ ଭଲ ଫୋନ୍ ଧରୁଛି, ତମେ କହୁଛ ଯେ ମୁଁ ବି ଗୋଟେ ଭଲ ଫୋନ୍ ଧରିବି, ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଯୋଗୁଁ ଏମିତି ପ୍ରଭାବିତ ହେଉଛି। ହେଲା, ତାପରେ ଜନସଂଖ୍ୟା, ଜନସଂଖ୍ୟା ହେଉଛି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜନସଂଖ୍ୟାର ଆକାର ଓ ଗଠନ ଚାହିଦାକୁ ପ୍ରଭାବିତ କରିଥାଏ। ଉଚ୍ଚ ଜନ୍ମହାର ଶିଶୁ ଖାଦ୍ୟ ଶିଶୁ ପୋଷାକର ଚାହିଦା ବୃଦ୍ଧି କରେ। ଜନସଂଖ୍ୟା ବୃଦ୍ଧି ସହିତ ଦ୍ରବ୍ୟ ଓ ସେବାର ଚାହିଦା ବୃଦ୍ଧି ପାଇବା ସହ କି ଜନସଂଖ୍ୟା ହ୍ରାସ ପାଇଲେ ଚାହିଦା ମଧ୍ୟ ହ୍ରାସ ପାଇବ। ଲୋକ ଦିନକୁ ଦିନ ବଢ଼ୁଛନ୍ତି, ତ ସେମାନେ ଖାଇବା ପାଇଁ ପିନ୍ଧିବା ପାଇଁ ରହିବା ପାଇଁ ଜିନିଷ ଆବଶ୍ୟକ ନା ନାହିଁ, ତ ନିଶ୍ଚିତ ରୂପେ ଜନସଂଖ୍ୟା ବଢ଼ିଲେ ମଧ୍ୟ ଦ୍ରବ୍ୟ ଓ ସେବାର ଚାହିଦା ମଧ୍ୟ ବୃଦ୍ଧି ପାଇବ। ତାପରେ ଦର ପ୍ରତ୍ୟାଶା, ପ୍ରାଇସ୍ ଏକ୍ସପେକ୍ଟେସନ, ପ୍ରାଇସ୍ ଏକ୍ସପେକ୍ଟେସନ କ'ଣ, ଯଦି ନିକଟ ଭବିଷ୍ୟତରେ କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିବାର ସମ୍ଭାବନା ଥାଏ, ଉପଭୋକ୍ତା ଉକ୍ତ ଦ୍ରବ୍ୟ ଅଧିକ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ଫଳରେ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ। ଅନ୍ୟ ପକ୍ଷରେ ଦର ହ୍ରାସ ପାଇବାର ସମ୍ଭାବନା ଥିଲେ ଦ୍ରବ୍ୟର ଚାହିଦା ହ୍ରାସ କରିଥାଏ। ଦେଖ ଯଦି ସପୋଜ ଆଗକୁ ଦେଖ ଥରେ ହେଉଛି, ମୁଁ ନିଜେ ରିଏଲାଇଜ୍ କରୁଛି, ଆଗକୁ ମନେକର କହୁଛନ୍ତି ବାତ୍ୟା ହେବାର ଅଛି, ବାତ୍ୟା ହେବାର ଅଛି କହିଲେ ସବୁ ବେଳେ ବେଳେ ଦେଖୁଥିବ ପ୍ରାୟ ଟାଇମ୍ ପନିପରିବା ରେଟ୍ ହଉ, କିଛି ଗ୍ରୋସରୀ ଆଇଟମ୍ ହଉ, ସେଗୁଡ଼ାକ ସବୁ କ'ଣ ହେଉଛି, ତାର ରେଟ୍ ବଢ଼ିଯାଉଛି, ତ ରେଟ୍ ବଢ଼ିଗଲେ ସେମାନେ କ'ଣ କରୁଛନ୍ତି, ଆଗକୁ ଜାଣୁଛନ୍ତି ଯେ ବାତ୍ୟା ହେବ ମାନେ ଆମେ ସେ ଜିନିଷ କିଣିପାରିବୁନି ଏବଂ ଆଗକୁ ଆହୁରି ରେଟ୍ ବଢ଼ିଯିବ, ତ ଏଇ ସମୟରୁ ସେମାନେ ଜିନିଷ କିଣି ଦେଉଛନ୍ତି। ଆଉ ଜଣେ ଜଣେ ଥର ଥରେ ଅଛନ୍ତି କ'ଣ, ଦେଖିବେ ଯେ ଦେଖିବେ ଯେଉଁ ଅନଲାଇନ୍ ସପିଂ କରୁଛନ୍ତି, ଯେଉଁ ଜିନିଷଟା ଆମେ କହିଲି, ସିଏ ଆଗରୁ ସେ ଜିନିଷ କିଣୁନଥିବେ, ଯେତେବେଳେ ଅଫର୍ ଆସିବ କି ଜାଣିବେ ଯେ ଆଗକୁ ପୂଜା ସମୟ ଆସୁଛି କି କିଛି ଫେଷ୍ଟିଭାଲ୍ ଆସୁଛି, ତ ସେଇ ସମୟରେ ନିଶ୍ଚିନ୍ତ ରୂପେ ସେ ଦ୍ରବ୍ୟର ଦର କମିବ, ତାହେଲେ ସିଏ ମଧ୍ୟ
ସେଇଟାକୁ ସେ ଏକ୍ସପେକ୍ଟ କରିକି ସେ ଜିନିଷକୁ ସେ ସମୟରେ ସେ କିଣୁନାହାନ୍ତି, ତାର ଦର ଜାଣିଛନ୍ତି ସେ ଦର କମିବ, ତ ସେଥିପାଇଁ ସେ ଅପେକ୍ଷା କରୁଛନ୍ତି ହେଲା। ତାପରେ ଏବେ ଆମେ ଦେଖିବା କ'ଣ, ଚାହିଦା ଫଳନ। ଚାହିଦା ଫଳନ ବା ଡିମାଣ୍ଡ ଫଙ୍କସନ୍ କ'ଣ, ଏଇଟା ମଧ୍ୟ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କୌଣସି ଦ୍ରବ୍ୟର ଚାହିଦା, କୌଣସି ଗୋଟେ ଜିନିଷକୁ ପାଇବାକୁ କୌଣସି ଦ୍ରବ୍ୟ ପ୍ରାପ୍ତ କରିବାର ଇଚ୍ଛା, ବା ଯେଉଁଟାକୁ ଇକୋନୋମିକ୍ସରେ କୌଣସି ଦ୍ରବ୍ୟର ଫଳପ୍ରଦ ଇଚ୍ଛା, ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ କୁହାଯାଏ। କୌଣସି ଦ୍ରବ୍ୟର ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଥିବା ସମ୍ପର୍କ ହେଉଛି ଚାହିଦା ଫଳନ। ତ ଗାଣିତିକ ଭାଷାରେ ଆମେ ଏମିତି ଲେଖିପାରିବା, କ୍ୟୁ ହେଉଛି ଚାହିଦାର ପରିମାଣ ଏବଂ ଏଫ୍ ହେଉଛି ଫଙ୍କସନାଲ ରିଲେସନ୍ ଯୋଉଟା ହେଲା। ତାପରେ ପି ହେଉଛି, ଏଠି ଦେଇଛି ପି ହେଉଛି ଦ୍ରବ୍ୟର ଦର, ପି ୱାନ୍ P2 PN ଏ ହେଉଛି ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟର ଦର ମାନେ ଯେମିତି ପରିପୂରକ ଦ୍ରବ୍ୟ ହେଉ କିମ୍ବା ପ୍ରତିସ୍ଥାପକ ଦ୍ରବ୍ୟ ହେଉ, P2 PN ଏରା ସବୁ ପ୍ରାଇସ୍, ଏ ତ ସବୁ ପ୍ରାଇସ୍, ପ୍ରାଇସ୍ ଟୁର କି ଏନ୍ କମୋଡିଟିର ଅନ୍ୟ କିଛି କମୋଡିଟିର। ତାପରେ ଆମେ ନେଇପାରିବା ୱାଇ, ଏଠି କ'ଣ ସବୁ ପ୍ରଭାବିତ କରୁଛି, ଇନକମ୍ ମଧ୍ୟ ପ୍ରଭାବିତ କରୁଛି, ଆଉ କ'ଣ ପ୍ରଭାବିତ କରୁଛି, ଟି ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ କରୁଛି, ତାପରେ ପପୁଲେସନ୍ ମଧ୍ୟ କରୁଛି ହେଲା। ଏଇସବୁ ଆମେ ଏଇଥିରେ କ'ଣ କରିପାରିବା, ନେଇପାରିବା। କ'ଣ ପାଇଁ, ଯେଉଁଟା ଡିମାଣ୍ଡକୁ ବା ଚାହିଦାର ପରିମାଣକୁ ପ୍ରଭାବିତ କରୁଛି ସେ ସବୁ ଜିନିଷ ହେଉଛି, ମାନେ ଏଇ ଭିତରେ ସବୁ ଚାହିଦାର ଉପାଦାନ ଗୁଡ଼ିକ ସବୁ ରହିବ। ଚାହିଦାକୁ ପ୍ରଭାବିତ କରୁଛି ଯେଉଁ ଫ୍ୟାକ୍ଟର ସବୁ ଆଫେକ୍ଟ କରୁଛି ସେଗୁଡ଼ାକ, ଏଗୁଡ଼ିକ ରହିବ। ଏବଂ ଏ ଫ୍ୟାକ୍ଟର ଭିତରେ ଯେଉଁ ରିଲେସନଟା ଅଛି ସେଇଟାକୁ ଆମର କିଏ ଶୋ କରିବ, ଚାହିଦା ଫଳନ ଶୋ କରିବ ବା ଦେଖେଇବ ହେଲା। ତ ଉପରୋକ୍ତ ଚାହିଦା ଫଳନରୁ ଏହା ସୁସ୍ପଷ୍ଟ, କୌଣସି ଦ୍ରବ୍ୟ ଚାହିଦାର ପରିମାଣ, ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟମାନଙ୍କର ଦର, ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କ ରୁଚି ଓ ଅନୁରାଗ ଆଦି ଅନେକ ପରିବର୍ତ୍ତନୀୟ ଉପାଦାନମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଡିସ୍କସନ୍ ଆମେ କଲେ ସେଇ ଜିନିଷଟା, ତ ଚାହିଦା ପରିମାଣ ଉପରେ କୌଣସି ଏକ ନିର୍ଦ୍ଦିଷ୍ଟ ଉପାଦାନର ପ୍ରଭାବ କ'ଣ ବା ଅନୁଶୀଳନ କରିବା ପାଇଁ ଉକ୍ତ ଉପାଦାନ ବ୍ୟତୀତ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ରହିବା ନିମନ୍ତେ ସତର୍କତା। ହଁ, ଆମେ ଯେତେବେଳେ ଚାହିଦା ସୂତ୍ରର ବା ପଢ଼ିବା ପରେ ସେତେବେଳେ ଆମେ ଗୋଟେ ଜିନିଷକୁ ପର୍ଟିକୁଲାର ନେବା, ଅନ୍ୟ ସବୁ ଜିନିଷ ଗୁଡ଼ାକୁ ଅପରିବର୍ତ୍ତିତ ରଖିବା, ପରିବର୍ତ୍ତନ ଯେମିତି ନ ହେବ। ତେଣୁ ଏହି ସର୍ତ୍ତକୁ ଅର୍ଥଶାସ୍ତ୍ରରେ ସେଟେରିସ୍ ପେରିବସ୍ ଆଜମ୍ପସନ୍ସ କୁହାଯାଏ। ଅର୍ଥଶାସ୍ତ୍ରରେ ଏହିସବୁ ସର୍ତ୍ତ ଗୁଡ଼ାକୁ, ଏଇ କଣ୍ଡିସନ୍ ଗୁଡ଼ାକୁ ଯେଉଁଗୁଡ଼ାକୁ ଆମେ ଅପରିବର୍ତ୍ତିତ ରଖିବା ସେଗୁଡ଼ାକୁ ଆମେ କ'ଣ କରିବା, ସେଟେରିସ୍ ପେରିବସ୍ ଆଜମ୍ପସନ୍ ହେଲା। ତ ତାପରେ ଆମେ ଚାହିଦା ସୂତ୍ର ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। ତ